ସବୁବେଳେ ତା ସ୍କାନରରେ ପଇସା ଛାଡୁ। ପଇସା ତ ଦରକାର ନାହିଁ। ଆରେ ଭାଇ ତମ ଦୋକାନକୁ ଯାଇଥିଲି ସ୍କାନର ରେ ପଇସା ପଠଉଥିଲି ତମ ଟୋକା ମନା କଲା ଆଉ କାହା ନମ୍ବର ଗୋଟେ ଦେଲା ମୁଁ ପଠେଇଲି। ଆରେ ତୁ କୁଆଡେ ଯାଉଛୁ କି ରେ? ଦୋକାନକୁ ଯାଉଛୁ ବା। ତୋର ଦୋକାନକୁ ଯିବା ଦରକାର ନାହିଁ, ଦେ ଚାବି। କଣ ହେଲା କି? କଣ ହେଲା କି? ତୁ ଦୋକାନକୁ ଯାଇ ଲାଷ୍ଟ ଚୋରି କରୁଛୁ। ଭାଇ ମୁଁ କଣ ଚୋରି କଲି? ତୁ କାହା ନମ୍ବରରେ ପଇସା ପଠଉଛୁ? ଭାଇ ମୁଁ କହୁଛି। କହନା କହନା। ତୁ କଣ କହିବୁ? କାହାରି କିଛି କହିବା ଦରକାର ନାହିଁ, ମୁଁ ଯାଉଛି। ଆରେ ତୁ ମତେ କାହିଁ ମନା କଲୁ କହିବାକୁ? ସବୁବେଳେ ସମୟକୁ ଅପେକ୍ଷା କର। ଭାଇ କଣ କହିବାର ଅଛି ଶୀଘ୍ର କହ, ମୋ ଡେରି ହେଲା। ଭାଇ ତୋର ଆଉ ଡେରି ହବନି, ମୁଁ ତୋ ପାଇଁ ନୂଆ ସାଇକେଲ ଟେ ଆଣିଛି। ତୁ କୋଉଠୁ ପଇସା ଆଣିଲୁ? ସାଇକେଲଟା ତୁ କୋଉଠୁ ଆଣିଲୁ? ଭାଇ ତୁ ଯୋଉ ଚାଲିକି ଯାଉଥିଲୁ। ଶୁଭମ ଶୁଣିଲୁ। ଆରେ ମୋର ଟିକେ ଡେରି ହେଲାଣି, ମତେ ନେଇ ଟିକେ ଦୋକାନରେ ଛାଡି। ଡେରି ହେଲାଣି, ତୁ ତ ଗାଡି ସାଇକେଲ କିଣିବୁ ନା, ମୁଁ ତ ଠିକା ନେଇ ଛାଡି। ଭାଇ ମୁଁ ଯୋଉ ନମ୍ବରରେ ପଇସା ପଠାଏ ନା, ସେଇ ପଇସାରେ ସାଇକେଲ। ଆରେ ତତେ ମୁଁ ଖରାପ ଭାବୁଥିଲି, ତୁ ଚୋରି କରୁଛୁ। ଭଗବାନଙ୍କୁ ଡାକୁଛି ତୋରି ଭଳିଆ ଭାଇ ସମସ୍ତଙ୍କୁ